କଟକ ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତରେ ରୁହନ୍ତି ମନୋରମା ସାହୁ। ତିନି ପିଲାଙ୍କୁ ଧରି ଅସହାୟ ଭାବେ କାଟୁଛନ୍ତି ଜୀବନ। ତିନି ମାସ ପୂର୍ବେ ସ୍ୱାମୀ ଚାଲିଯିବା ପରେ ପରିବାରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଆଜି ପର୍ଯ୍ୟନ୍ତ ନା ମିଳିଛି ବିଧବା ଭତ୍ତା, ନା ସରକାରୀ ଅଧିକାରୀ ଶୁଣୁଛନ୍ତି ଗୁହାରି। ଏହା ବ୍ୟତୀତ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ପୂର୍ବରୁ ଘରର ଯାହା ଅବସ୍ଥା ଥିଲା ତାହା ମଧ୍ୟ ଗତ ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏଭଳି ସ୍ଥିତିରେ ଟିଣ ଓ ପିନ୍ଧା ଲୁଗାରେ ଘରକୁ ଆବଦ୍ଧ କରି ପାଲ ଟଣା ଘରେ ରହି ଦିନ କାଟୁଛନ୍ତି। ମୋ ସ୍ୱାମୀ ରୋଗଘାତରେ ପଡ଼ିକିନି ଚାରି ମାସ କାଳ ରୋଗରେ ପଡ଼ିଲେ, ଖାଲି ଜ୍ୱର ହେଲା ଲିଭର ଦଣ୍ଡିସିକି ଧରିନେଲା। କ'ଣ ପାଇଁ ଜ୍ୱର ହେଲା, କ'ଣ ତାଙ୍କର ହେଇଛି, କେତେ ପରୀକ୍ଷା ନିରୀକ୍ଷା କଲୁ ଚାରି ମାସ କାଳ, କିଛି ଜଣା ପଡ଼ିଲାନି। ଲାଷ୍ଟକୁ ଭଲ ହେଇଗଲେ, ଭଲ ହେଇସାରିବା ପରେ ମରିଗଲେ। ବାଙ୍କିରେ ଗୋଟାଏ ଗ୍ରୁପ୍ କରୁଛି, ଫାଇନାନ୍ସ ବ୍ୟାଙ୍କ ଲୋନ୍ ଗୋଟେ କରିଛି ଯେ ସିଏ ଏକା ଜିଦି କରିକି ଆସିକି ପଇସା ନେଉଛି। ମୁଁ ନ ଖାଇ ନ ପିଇକି ମୁଁ ଛୁଆଙ୍କୁ ପାଠ ପଢ଼ିବି, ନା ଖାଇବାକୁ ଦେବି, ନା ଗ୍ରୁପ୍କୁ ପଇସା ଦେବି, କେଉଁଠୁ ପଇସା ଆଣିବି? ରୋଜଗାର କିଏ କରୁଛି ଯେ ମୋତେ ପଇସା ଦେବ? ଏମିତି ମାଗି ଯାଚି କି ଚଳୁଛି, ଛୁଆ ଦିନେ ଖାଇଲେ ଦିନେ ଉପାସ। ଘର ଟିକେ ନାହିଁ, ଘର ଭାଙ୍ଗିଗଲା ଏତିକି ବେଳକୁ ଦୈବ ଯୋଗ। ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ଘର ଫର ମିଳିନି, ଖାଲି ଚାଉଳ ମିଳୁଛି। ଖାଲି ଚାଉଳ ଖାଇକି କ'ଣ ଆମେ ରହିବୁ? ଭତ୍ତା ମିଳିନି, ପଢ଼ି ପାଇଲିନି, ଆଉ ଦଶମ ପାସ୍ କରି ରହିଲି, ପଇସା ପତ୍ର ଯୋଗୁଁ ପଢ଼ି ପାଇଲିନି। ମୁଁ ପଢ଼ିବାକୁ ଚାହୁଁଛି, ମୋତେ ସରକାର କିଛି ନିବେଦନ କରୁଛି ଯେ କିଛି ସାହାଯ୍ୟ କଲେ ମୁଁ ପଢ଼ିବି, ପଢ଼ିବାକୁ ଚାହୁଁଛି, ଆଉ ବୋଉର ଭତ୍ତା ଟିକେ କରେଇ ଦିଅନ୍ତୁ। ମନୋରମା ତାଙ୍କ ତିନି ପିଲାଙ୍କୁ ଧରି କେବଳ 10 କିଲୋ ଚାଉଳ ପାଇ ଅସହାୟ ଜୀବନ ବଞ୍ଚୁଛନ୍ତି, ଯାହାକି ସେ କେବଳ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଏବଂ ତାଙ୍କ ପାଇଁ ଅଞ୍ଚଳବାସୀ ଦୁଃଖିତ। ସେପଟେ କାଗଜପତ୍ର ଯାଇଛି ଖୁବ୍ ଶୀଘ୍ର ବିଧବା ଭତ୍ତା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଭତ୍ତା ଏବଂ ଘର ଦିଆଯିବ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ସେ କଟକ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବାକୁ ନେଇଥିଲେ, ବହୁତ କରଜ ବାର୍ଜ କରି ମଧ୍ୟ ତାଙ୍କ ସ୍ୱାମୀକି ସେ ଭଲ କରିପାରିଲେନି। ଶେଷରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ। ଆଉ ଆଜିର ଦିନରେ କିନା ଏ ଭଙ୍ଗା ଝାଟି ମାଟି ଘରେ ସେ ରହୁଥିଲେ, ଏ ତାଙ୍କୁ ଏ ବର୍ଷା ଫେରେ ପ୍ରକୋପରେ କିନା ତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ପରିକା ତାଙ୍କର କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲା। ଏପର୍ଯ୍ୟନ୍ତ ନା ତାଙ୍କୁ ବିଧବା ଭତ୍ତା ମିଳୁଛି, ନା ତାଙ୍କୁ ଘର ଖଣ୍ଡେ ଆଶ୍ରୟ ପାଇଁ ତାଙ୍କୁ ଘର ଖଣ୍ଡେ ମିଳୁଛି। ସେ ଏଇ ଅବସ୍ଥାରେ କିନା ସେମାନେ ଅଛନ୍ତି। ସେ 9 ମାସର ଆପ୍ଲାଏ କରିଛନ୍ତି, 9, 10, 11, 12 ଚାରି ମାସର ଅଗ୍ରିମ ଭତ୍ତା ଦିଆଯାଇଛି, 12 ପରେ ନୂଆ ସାଂକ୍ସନ୍ ହେଲେ ସେ ପାଇଯିବ। ଆବାସ ଯୋଜନା ଭିତରେ ସେ ତାଙ୍କ ସ୍ୱାମୀ ଥିଲାବେଳେ ତାଙ୍କର ଗୋଟେ ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏ ଅନୁସାରେ ତାଙ୍କର ଜିଓ ଟ୍ୟାଗିଂ ହେଇକି ସମସ୍ତ ପରୀକ୍ଷଣ ହେଇକି ଯାଇଛି ଭାରି। ଏହାପରେ ପରେ ତାଙ୍କ ଲିଷ୍ଟ ଆସିଲା, ନିଶ୍ଚୟରେ 2 ମାସ ଭିତରେ ଜାନୁଆରୀ ଫେବୃଆରୀ ଭିତରେ ତାଙ୍କ ଲିଷ୍ଟ ଆସିଲେ ପାଇଯିବେ। ସରକାର ବହୁ ଯୋଜନା କରୁଥିଲେ ମଧ୍ୟ ମନୋରମାଙ୍କୁ କେବେ ଦେଉଛନ୍ତି ନ୍ୟାୟ ତାହା ସମୟ କହିବ। ଗରିବ ଅସହାୟମାନଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଥିଲା ବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ଗାଁ କଥା, ସେ ଏବେ ବି ଅସହାୟ ମନୋରମା ପ୍ରତ୍ୟେକ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଯେମିତିକି ବିଧବା ଭତ୍ତା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସବୁଥିରୁ ବର୍ତ୍ତମାନ ସୁଦ୍ଧା ବି ବଞ୍ଚିତ ଅଛନ୍ତି। ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରିକି ଜନପ୍ରତିନିଧି ପର୍ଯ୍ୟନ୍ତ ଦୌଡ଼ିଲେ ମଧ୍ୟ ଫଳ ଶୂନ। ତେବେ କେବେ ସରକାର ଏ ଗରିବ ଅସହାୟ ମନୋରମା ଉପରେ ଦୃଷ୍ଟି ପକାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଙ୍କୀ ସୁବର୍ଣ୍ଣପୁର ଗ୍ରାମରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।